ଭାରତର କରୋନା ଲଢ଼େଇକୁ ବଳ ଯୋଗାଇବ ଆର୍‌ବିଆଇ। କେନ୍ଦ୍ର ସରକାରଙ୍କ ପାଇଁ 19122 କୋଟିର ବଳକା ଅର୍ଥ ମଞ୍ଜୁର। ଗତ ଆର୍ଥିକ ବର୍ଷର 9 ମାସର ବଳକା ଅର୍ଥ ପ୍ରଦାନ ପାଇଁ ଆର୍‌ବିଆଇର ଘୋଷଣା। ଜୁଲାଇ 2020 ରୁ ମାର୍ଚ୍ଚ 31 ତାରିଖ 2021 ମଧ୍ୟରେ ଶେଷ ହୋଇଥିବା 9 ମାସର ବଳକା ଅର୍ଥ 19122 କୋଟି ଟଙ୍କାକୁ କେନ୍ଦ୍ରକୁ ଦେବା ପାଇଁ ଏକ ପ୍ରସ୍ତାବକୁ ମଞ୍ଜୁର ଦେଇଛି ଆର୍‌ବିଆଇ। ଶୁକ୍ରବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆର୍‌ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ବୋର୍ଡର 599ତମ ବୈଠକ ବସିଥିଲା। ସେହି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆର୍‌ବିଆଇର ପ୍ରେସ୍ ରିଲିଜ୍ ଅନୁସାରେ ବୋର୍ଡ ଏହାର ବୈଠକରେ ବର୍ତ୍ତମାନର ଅର୍ଥନୈତିକ ସ୍ଥିତି, ବିଶ୍ୱ ତଥା ଘରୋଇ କ୍ଷେତ୍ରରେ ସୃଷ୍ଟି ହୋଇଥିବା ଆହ୍ୱାନ ଏବଂ କୋଭିଡ୍ ଦ୍ୱିତୀୟ ଲହରର ଅର୍ଥନୀତି ଉପରେ ପଡ଼ିଥିବା ପ୍ରତିକୂଳ ପ୍ରଭାବକୁ ହ୍ରାସ କରିବା ପାଇଁ ବିଭିନ୍ନ ସମୀକ୍ଷା କରିବା ପରେ ଏହି ନୀତିଗତ ପଦକ୍ଷେପ ନେଇଛି। ଏହା ସହିତ କଣ୍ଟିଞ୍ଜେନ୍ସି ରିସ୍କ ବଫର 5.50%ରେ ବଜାୟ ରଖିବାକୁ ନିଷ୍ପତ୍ତି ନେଇଛି ଆର୍‌ବିଆଇ। ଆର୍‌ବିଆଇ କେନ୍ଦ୍ର ସରକାରଙ୍କ ପାଇଁ 1,76,000 କୋଟିର ଡିଭିଡେଣ୍ଡ ଫଣ୍ଡ ପେମେଣ୍ଟ ମଧ୍ୟ ଅନୁମୋଦନ କରିଛି, ଯେଉଁଥିରେ 2020 ଆର୍ଥିକ ବର୍ଷର 1,48,000 କୋଟି ଟଙ୍କା ରହିଛି। ସରପ୍ଲସ୍ ଅର୍ଥ ପ୍ରଦାନ ସରକାରଙ୍କୁ କୋଭିଡ୍ ମହାମାରୀ ଦ୍ୱାରା ସୃଷ୍ଟି ହୋଇଥିବା ଆର୍ଥିକ ଚାପକୁ ହ୍ରାସ କରିବାରେ ସାହାଯ୍ୟ କରିବ ଏବଂ ଏହା ଅର୍ଥନୀତିର ଅଭିବୃଦ୍ଧିରେ ସହାୟକ ହେବ ବୋଲି ଆଶା କରାଯାଉଛି। ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ଆମଦାନୀରେ ହୋଇଥିବା ଖର୍ଚ୍ଚରୁ ଯାହା ବଳକା ରୁହେ ତାହା ହେଉଛି ସରପ୍ଲସ୍ ଅର୍ଥ। ଏହି ଲାଭର ଅଧିକାଂଶ ଭାଗ ଅର୍ଥ ଆବଶ୍ୟକତା ଅନୁସାରେ ସରକାରଙ୍କୁ ଦେଇଥାଏ ଆର୍‌ବିଆଇ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।